ଏମିତି ଭଲ ପାଆନ୍ତି। ଆଜ୍ଞା ନମସ୍କାର। ନମସ୍କାର। ଆପଣ ଜଣେ ଉତ୍ତମ ସ୍ୱାମୀ। କେବେ ବି ଉତ୍ତମ ହେଇପାରିବ ନାହିଁ। ପୃଥିବୀରେ କୌଣସି ସ୍ୱାମୀ ସିଏ ଚାର୍ଲସ ଡାରୱିନ୍ ହଉ କି ଯିଏ ହଉ, କେବଳ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, କଲାମ, ବାଜପେୟୀ 4-5 ଜଣଙ୍କୁ ଛାଡି ଯିଏ ବାହା ହେଇନାହାନ୍ତି। ଆଉ ପୃଥିବୀରେ କୋଉ ସ୍ୱାମୀ ନାହିଁ ଯିଏ କହିବ ଯେ ମୋ ସ୍ତ୍ରୀ ମତେ କୁହେ ମୋ ସ୍ୱାମୀ ବେଷ୍ଟ ସ୍ୱାମୀ। ବାହାଘର କେତେ ବର୍ଷ ହେଲା? ବାହାଘର ହେଇଗଲା ମୋର 17 ବର୍ଷ। 17 ବର୍ଷର ସ୍ୱାମୀ ଆପଣ। ଗୋଟେ ମାନେ ଏଟା ଯୁଗ ପାଳେ ଆପଣ ଯୁଗ ସରକାରୀ ସ୍ୱାମୀ ନା ବେସରକାରୀ ସ୍ୱାମୀ? ମାନେ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ? କଣ ପ୍ରଶ୍ନ ପଚାରୁଛନ୍ତି? କାହିଁ ସେ ପୁରୁଣା ଘାସ ଉଖାଡୁଛନ୍ତି? ଯାହା ତ ହେଇଯାଇଛି ତଥାପି ଆପଣ ଲୋକ ଜାଣିବାକୁ ଚାହିଁବେ ନା। ମୋର ଆରେଞ୍ଜ ମ୍ୟାରେଜ। ମାନେ ସରକାରୀ ସ୍ୱାମୀ ଆପଣ। ବାପା ମା ଦେଖିଲେ ବାହାଘର କଲେ। ମୁଁ ଲଭ୍ ମ୍ୟାରେଜ କରିଥିଲି କି ଭଲ ହେଇଥାନ୍ତା ବୋଲି ବେଳେବେଳେ ଭାବେ ମୁଁ। ଲଭ୍ ମ୍ୟାରେଜ କାହିଁ କଲେନି? ଅନୁତାପ କରୁଛନ୍ତି? ମୁଁ ଜଣେ କହିଲା ଭାରି କନଫ୍ୟୁଜନ ଆକ୍ଚୁଆଲି ୟା ଭିତରେ। ଆରେଞ୍ଜ ମ୍ୟାରେଜ ମାନେ ସେ ଜାଣିବ ଆଉ ଜଣଙ୍କର ଗାର୍ଲଫ୍ରେଣ୍ଡକୁ ୟା ନାଁରେ କାଗଜପତ୍ର ସିଫ୍ଟ ହେଲା, ଅନରସିପ୍ ଚେଞ୍ଜ ହେଲା।